Hello everyone, good morning. ତ ଯେହେତୁ ଆମର ଏଇଟା ନୂଆ ବ୍ଲଗ୍, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍କୁ। ପ୍ଲିଜ୍ ଗାଏସ୍, ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ଦରକାର। ତ ଆମେ ଏତେ ଶୀତରେ ପୁରା ଥରଥର ହେଇ ଗାଧୋଇକି ପଳେଇ ଆସିଥିଲୁ ଶନିବାର ମନ୍ଦିର। ଦେଖନ୍ତୁ, କେଉଁ ଭଳିଆ କୁହୁଡ଼ି ପଡ଼ିଛି। ତ ମୁଁ ମୋ ସ୍ୱାମୀ ପାଇଁ ଯାଚେଣା ରଖିଛି। ତ ଆମେ ଦୁଇ ଜଣ ସବୁବେଳେ ଶନିବାର ମନ୍ଦିର ଆସୁ। ମୁଁ ତାଙ୍କୁ କହିଲି, ଏଇଠି ଭିଡ଼ିଓ କରୁଛି। ତ ସେ ଦେଖନ୍ତୁ, କେମିତି ମୁରୁକି ମୁରୁକି ହସୁଛନ୍ତି। ତାପରେ ଆମେ ଏଇଠି ପହଞ୍ଚିଗଲୁ। ଠାକୁରଙ୍କ ପାଇଁ କିଛି ଭୋଗ କିଣାକିଣି କରିଦେଲୁ। ତାପରେ ମନ୍ଦିର ପଳେଇ ଆସିଥିଲୁ ଦର୍ଶନ କରିବାକୁ। ଦେଖନ୍ତୁ, ନନା କେମିତି ଠାକୁରଙ୍କୁ ସଜାଉଛନ୍ତି, କେତେ ସୁନ୍ଦର ଦେଖାଉଛନ୍ତି ଠାକୁର। ତାପରେ ମୁଁ ଏଇଠି ଠାକୁରଙ୍କ ପାଖେ ଦୀପ ଜାଳିକି ମନରେ କିଛି ମାଗିଦେଲି। ଆଉ କ'ଣ ମାଗିଲି, ମୁଁ ସେଇଟା କହିବିନି। ସବୁ କଥା କହିବାକୁ ନିହାତି ଦରକାର, ସେଇଟା ମୁଁ କହିପାରିବିନି। ସେଇଟା ଠାକୁର ଶୁଣିବେ, ଠାକୁର ବି ପୁରା କରିବେ। ତାପରେ ଏଇଠି ଅପା ବି ଦୀପ ଜାଳିଦେଲେ ଠାକୁରଙ୍କ ପାଖରେ। ତାପରେ ଆମେ ଦୁଇ ଜଣ ପୁରା ଟୁକ୍ ଟୁକ୍ ହେଇକି ଚାଲିଗଲୁ ସେଠିକି ହନୁମାନ ଚାଳିଶା ଗାଇବାକୁ। ଗୋଟେ କଥା କହିବି, ମୋତେ ହନୁମାନ ଚାଳିଶା ଗାଇ ଆସୁନି। ମୁଁ ଖାଲି ସେ ପଢ଼ି ପଢ଼ି ଥଙ୍ଗେଇ ଥଙ୍ଗେଇ ଗାଉଛି। କିନ୍ତୁ ଅପା ପୁରା ପଢ଼ିଲା ବେଳେ ପୁରା ମୁଖସ୍ଥ କରିକି, ପୁରା ନ ଦେଖିକି ଗାଇ ପକାନ୍ତି। ମୁଁ କିନ୍ତୁ ପରେ ଥଙ୍ଗେଇ ଥଙ୍ଗେଇ ମୋତେ ପୁରା 10-15 ମିନିଟ୍ ଲାଗିଯାଏ ଏଗୁଡ଼ା ପଢ଼ିବାକୁ। ତାପରେ ଆମର ସେଇଠିକି ଦର୍ଶନ ସାରିକି, ତାପରେ ଆମେ ଦୁଇ ଜଣ ଘରକୁ ଯିବା ପାଇଁ ରେଡ଼ି ହେଇଗଲୁ। ତାପରେ ଆମେ ଧୀରେ ଧୀରେ ଘରକୁ ଚାଲିଲୁ। ଆଉ ଯଦି ଆପଣମାନେ ଆମର ଏଇ ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ and thank you for watching. Bye.